ଆମର ଓଡ଼ିଶାରେ 40 ଭାଗ ହେଉଛନ୍ତି ଆମର ବନବାସୀ ସେମାନେ ଯେଉଁ ଖାଦ୍ୟ ଖାଉଛନ୍ତି ସେମାନେ ତ ରୋଗରେ ପଡ଼ୁନାହାନ୍ତି ସେମାନେ ତ ବେଶ ପୁଷ୍ଟି ଶସ୍ୟ ସବୁ ଖାଉଛନ୍ତି ତାହେଲେ ଆମେ ତାକୁ କାହିଁ ନ ଖାଇବା ଏଇଟା ହେଉଛି ମିଲେଟ୍ ମିଶନ ପ୍ରକୃତରେ ଆଦ୍ୱାରା ଉପକୃତ କିଏ ହେଉଛନ୍ତି ଆଉ କାହା କଥା କାହିଁ କହିବି ମୋ ନିଜ କଥା ମୁଁ କହୁଛି ମୋର ଓଜନ ଥିଲା 95 kg 7 ମାସ ତଳେ ମୋତେ ବିଭିନ୍ନ ପ୍ରକାର ରୋଗ ମୋତେ ଡାଇବେଟିସ୍ ଥିଲା ମୋର ବ୍ଲଡ଼ ପ୍ରେସର ଥିଲା ଆହୁରି ଅନେକ ପ୍ରକାରର ପ୍ରୋବ୍ଲେମ୍ ରହୁଥିଲା ମୋର ଫ୍ୟାଟି ଲିଭର ବି ଥିଲା ମୋତେ ଡାକ୍ତର କହିଲେ ଆଗ ଓଜନ କମାନ୍ତୁ କିନ୍ତୁ ପୁଷ୍ଟି ଭିଟାମିନସ୍ ଫୁଡ଼ ଆପଣ ଖାଆନ୍ତୁ ଯାହା ଦେହ ପାଇଁ ଦରକାର ସେଇଠୁ ମୁଁ ଏ ମିଲେଟ୍ ଖାଇଲି ଆଉ ଜାଣିଛନ୍ତି ଆଜି ମୋର ଓଜନ 95 kg 81 kg ଅଛି ଖାଲି ଓଜନ କମିନି ମୋର ବ୍ଲଡ଼ ପ୍ରେସର କମିଯାଇଛି ମୋର ଡାଇବେଟିସ୍ ନାହିଁ କହିଲେ ଚଳେ ଏବଂ ମୋର ଫ୍ୟାଟି ଲିଭର ନାହିଁ ଆଉ ମୋର ଲିଭର ଏକଦମ କ୍ଲିନ୍ ହେଇକିରି ଅଛି ମୋ କିଡ଼ନୀ ଲିଭ ଠିକ୍ ହେଇକିରି ଅଛି ଯେଉଁ ବ୍ଲଡ଼ ରିପୋର୍ଟ ମୁଁ ପାଇଛି ସେ ବ୍ଲଡ଼ ରିପୋର୍ଟଟା ଆଜି ସେ ମୋତେ ହସିକିରି ମୋ ଡକ୍ଟର କହୁଛନ୍ତି ୟୁ ଆର୍ ଆବସୋଲ୍ୟୁଟଲି ଲାଇକ୍ 16 ଇୟର୍ସ ଯଦି ମୁଁ ହେଲି ମୋତେ 76 ପ୍ଲସ୍ରେ ଯଦି ମୁଁ ଏ ଲାଭ ପାଇପାରିଲି ତାହେଲେ ଅନ୍ୟମାନେ କାହିଁକି ନ ପାଇପାରିଲି।